ଶ୍ରୀମଦ୍ ଭାଗବତ ସପ୍ତାହ ଜ୍ଞାନ ଯଜ୍ଞ ଅନୁଷ୍ଠିତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିର ରାଧାକାନ୍ତ ମଠର ନୃସିଂହନାଥ ମନ୍ଦିର ପରିସରରେ ଶ୍ରୀମଦ୍ ଭାଗବତ ସପ୍ତାହ ଜ୍ଞାନ ଯଜ୍ଞ ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟକ୍ରମ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ମହନ୍ତ ମଦନ ଗୋପାଳ ଦାସ ମହାରାଜଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲିଥିବା ଏହି ଆୟୋଜନରେ ପ୍ରବକ୍ତା ବାବା ଶ୍ରୀ ଶ୍ୟାମାନନ୍ଦ ଦାସ ଜୀ ମହାରାଜ ପ୍ରବଚନ ଦେଉଛନ୍ତି। ସେ ସୁଦୂର ଲାଞ୍ଜିଗଡ଼ରୁ ଆସି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ବ୍ୟାସ ଭାବରେ ବାବା ଶ୍ରୀ ପ୍ରଭୁଚରଣ ଦାସ ଜୀ ମହାରାଜ, ଗୌର ଗୋବିନ୍ଦ ଦାସ ମହାରାଜ ପାରାୟଣ କରୁଛନ୍ତି। ପ୍ରବଚନ ଶୁଣିବା ପାଇଁ ବହୁ ଭକ୍ତଙ୍କ ସମାଗମ ହେଉଛି। ବ୍ୟୁରୋ ରିପୋର୍ଟ, ରେନବୋ ମିଡିଆ। Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.